ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ କୁମାର ସାବତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବି କ୍ରିଏସନ୍କୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ନୀତିଶିକ୍ଷା ତଥା ପ୍ରେରଣାଦାୟକ ଗଳ୍ପ, ଯାହାର ଶୀର୍ଷକ ଗର୍ବ ଓ ଅହଙ୍କାର। ଗୋଟିଏ ଗାଁରେ ଜଣେ ମୂର୍ତ୍ତିକାର ରହୁଥିଲେ। ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ଯିଏକି 10 ବର୍ଷର। ସେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରିପାରୁଥିଲା। ପୁଅ ଯେବେ ବି ମୂର୍ତ୍ତି ତିଆରି କରେ, ସେ ବାପାଙ୍କୁ ପଚାରୁଥିଲା, "ବାପା, ମୂର୍ତ୍ତି କେମିତି ହେଇଛି?" ତ ତା ବାପା ସେ ମୂର୍ତ୍ତିରୁ କିଛି ନା କିଛି ଖୁଣ ବାହାର କରୁଥିଲେ ଓ କହୁଥିଲେ, "ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା।" ପୁଅ ମଧ୍ୟ ସେମିତି କରୁଥିଲା, ତ ତା ମୂର୍ତ୍ତି ଆହୁରି ସୁନ୍ଦର ହେବାକୁ ଲାଗିଥିଲା। ଏମିତି କିଛି ଦିନ ବିତିଗଲା। ପୁଅଟି ଧୀରେ ଧୀରେ ବଡ଼ ହୋଇ 25 ବର୍ଷର ହୋଇସାରିଥିଲା। ତଥାପି ତା ବାପା ପୁଅ ତିଆରି କରିଥିବା ମୂର୍ତ୍ତିରୁ କମି ବାହାର କରିବା ଛାଡ଼ି ନଥିଲେ। ଏମିତି ଏକ ଦିନ ଆସିଲା ଯେ ପୁଅର ମୂର୍ତ୍ତି ସବୁ ବାପାର ମୂର୍ତ୍ତିଠାରୁ ଅଧିକ ଦାମରେ ବିକ୍ରି ହେଲା। ପୁଅ ବି ବହୁତ ଖୁସି ଥିଲା। ତା ବାପାର ମୂର୍ତ୍ତି 1000 ଟଙ୍କା ଥିବାବେଳେ ପୁଅର ମୂର୍ତ୍ତିକୁ ଲୋକ 2000 ଟଙ୍କା ଦେଇ କିଣିଲେ। ତାପରେ ବି ବାପା ପୁଅର ମୂର୍ତ୍ତିରୁ କମି ବାହାର କଲେ। ପୁଅଟି ଚିଡ଼ି ଯାଉଥିଲା, କିନ୍ତୁ ବାପାଙ୍କୁ କିଛି କହିପାରୁନଥିଲା। ପୁଅର ମୂର୍ତ୍ତିର ଦର ସବୁ ବଢ଼ି ବଢ଼ି 5000 ଟଙ୍କା ଯାଏଁ ଚାଲିଗଲା, କିନ୍ତୁ ବାପାର ମୂର୍ତ୍ତି ସେଇ 1000 ଟଙ୍କା। ପୁଅର ମନରେ ଗର୍ବ ଓ ଅହଙ୍କାର ଭରି ଯାଇଥିଲା। ସେ ଆଉ ବାପାଙ୍କୁ ପଚାରିଲାନି ଯେ ମୂର୍ତ୍ତି କେମିତି ହେଇଛି। ତଥାପି ତା ବାପା ନିଜେ ଯାଇ ପୁଅକୁ କହୁଥିଲେ, "ତୋ ମୂର୍ତ୍ତିରେ ଏଇଟା କମି ରହିଛି, ସେଇଟା କମି ରହିଛି।" ତ ପୁଅ ରାଗି ଯାଇ କହିଲା, "ବାପା, ତମେ ମୋତେ ଆଉ କିଛି ଶିଖେଇବା ଦରକାର ନାହିଁ। ମୁଁ ତମଠାରୁ ବହୁତ ଭଲ ମୂର୍ତ୍ତି କରିବା ଶିଖିଯାଇଛି। ଭଲ ହେବ ତମେ ମୋତେ ଆଉ କିଛି ଶିଖାଅନି।" ପୁଅର ଏମିତି କଥା ଶୁଣି ବାପା କିଛି ନ କହି ସେଠାରୁ ଚାଲିଗଲେ। ଧୀରେ ଧୀରେ ପୁଅର ବିଜନେସ୍ କମ୍ ହେବାରେ ଲାଗିଲା। ସେ ନିଜେ ବି ବୁଝିପାରୁନଥିଲା ଯେ ତା ଦ୍ୱାରା କ'ଣ କମି ରହିଯାଉଛି ଯେ ମୂର୍ତ୍ତି ଭଲ ଦାମରେ ବିକ୍ରି ହେଉନାହିଁ। ଦିନେ ରାତିରେ ପୁଅ ବାପା ପାଖକୁ ଆସି ବାପାଙ୍କୁ କହିଲା, "ବାପା, ମୋର ମୂର୍ତ୍ତି ସବୁ ଆଗ ଭଳି ଭଲ ସେଲ୍ ହେଉନାହିଁ, କିନ୍ତୁ ମୁଁ ବୁଝିପାରୁନି ମୂର୍ତ୍ତିରେ କମି କେଉଁଠି ରହୁଛି।" ତ ତା ବାପା କହି ଉଠିଲେ, "ମୁଁ ମଧ୍ୟ ମୋ ଜୀବନରେ ଏହି ଭୁଲ କରିଥିଲି। ସେଇଥିପାଇଁ ମୋ ମୂର୍ତ୍ତି 1000 ଟଙ୍କାରେ ରହିଗଲା। ମୋ ବାପା ମୋତେ ଯେତେବେଳେ ମୂର୍ତ୍ତି ଶିଖଉଥିଲେ, ସେତେବେଳେ ମୁଁ ବି କହିଥିଲି ଯେ ତମେ ମୋତେ କ'ଣ ମୂର୍ତ୍ତି ଶିଖେଇବ, ମୁଁ ତମଠୁ ଅଧିକ ରେଟ୍ର ମୂର୍ତ୍ତି ବନେଇ ପାରେ। ସେହି ଦିନଠୁ ମୁଁ ସେତିକିରେ ହିଁ ରହିଗଲି। ମୁଁ ଏହି କଥା ବୁଝିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା।" ଏଣୁ ସାଙ୍ଗମାନେ, ଜୀବନରେ କେବେ ବି ଅହଙ୍କାରର ବଶବର୍ତ୍ତୀ ହୋଇ ଗୁରୁଜନମାନଙ୍କୁ ଏଣୁତେଣୁ କହିବା ଉଚିତ ନୁହଁ। ସମସ୍ତଙ୍କ ଜୀବନରେ ଶିଖେଇବା ଲୋକ ନଥାନ୍ତି। ଆଉ କେତେ ଜଣଙ୍କ ଜୀବନରେ ଶିଖେଇବା ଲୋକ ଥାଆନ୍ତି, କିନ୍ତୁ ସେମାନେ ତାଙ୍କର ମହତ୍ତ୍ୱ ବୁଝନ୍ତି ନାହିଁ। ଜୀବନରେ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ। ଯାହାଠାରୁ ବି ହେଉନା କାହିଁକି, ଶିଖନ୍ତୁ। ଆଉ ଆପଣଙ୍କୁ ଯଦି କିଏ କିଛି ଶିଖଉଛି, ତ ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କ ପାଖରେ କିଏ ଏମିତି ଜଣେ ଶିଖେଇବା ଲୋକ ଅଛି। ଆଉ ଯେବେ ଆପଣ ଶିଖିବା ବନ୍ଦ କରିଦେବେ, ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ। ନିଜଠାରୁ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ ଓ ତାଙ୍କ କଥା ମାନି ଚଳନ୍ତୁ। ଆମ ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।